ଆଜ୍ଞା ମୁଁ ନାଇଁ ଇଏ ରାସ୍ତା ଦେଇ ଯାଉଥିଲି, କେତେ ଲୋକମାନେ ଆକା ପୁରା ବସିଥିଲେ, ତାଇଁରୁ କୋ 10-12 ଜଣଙ୍କୁ ଆକା ମୁଁ ଚିହ୍ନିଛି। କେମିତି ଚିହ୍ନିଛି? ଯେତେବେଳେ ସକାଳୁ ମୁଁ ଯିବାର ନା ରାସ୍ତାରେ, ସେମାନେ ଆକା ରାସ୍ତା ବାସ୍ତା ଓଳନ୍ତି। ମୁଁ ମାତ୍ର ଯାଇକି ଯେତେବେଳେ ତାଙ୍କେ ପଚାରିଲି କି ସମସ୍ତେ ଏଇଠି କ'ଣ ଆଇଛ, ଫିଷ୍ଟ ଫିଷ୍ଟ କରୁଛ ନା କ'ଣ, ଗେଟ୍ ଟୁଗେଦର ଆମର ମାନେ ସାଙ୍ଗମାନେ ଯେମିତି କରନ୍ତି, ତ ସେମାନଙ୍କ ଭିତରୁ ଗୋଟେ ନାନୀ ପୁରା କାନ୍ଦି ପକେଇକି ମୋତେ ଏତେ କହିଲେ, ମୁଁ ପୁରା ତାଟକା ସତ ଭାବିଲି। ଆରେ ଭାଇ, ଯେଉଁମାନେ ଆମମାନଙ୍କୁ ଏ କୋଭିଡ୍ ସମୟରେ ଯେତେବେଳେ ଘରୁ ଆମେ ଏକା ବାହାରୁ ନଥିଲେ, ସେଇମାନେ ଆମ ଘରର ଅଳିଆ ଆବର୍ଜନା ସଫା କରିବେ, ଆମ ପରିବେଶକୁ ସଫା ରଖିବେ, ତାଙ୍କେ କ'ଣ ହେଇଗଲେ ବୋଇଲେ କିଏ ଆକା ପଚାରିବାର ନାହିଁ। ତାଙ୍କେ ସକାଳୁ ଉଠିବେ ତ ତାଙ୍କର କାମ ହେଉଛି ଆମ କାମ, ତାଙ୍କେ ଏତିକି ଅସୁବିଧାରେ ରହୁଛନ୍ତି, ତାଙ୍କ ପାଇଁକି କିଛି ସରକାର କରୁନାହାନ୍ତି? ତାଙ୍କ କଥା ଶୁଣି ମୁଁ ତ ପୁରା ବାଇଆ ହେଇଯାଇଛି, ଆପଣ ବି ଶୁଣନ୍ତୁ। ଆମେ ଯଦି ଜାଗୃତିରେ କାମ କରୁଛୁ, ଏତେ ବର୍ଷ ପରେ ଯେଉଁ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ, ସରକାର କହିଛନ୍ତି ତମର 6 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ନେଇଯିବ, ଆମର ତ 6 ବର୍ଷ ଛାଡ଼ିକି 15 ବର୍ଷ କାମ କରୁନି, ଆମର ଆଜି ପର୍ଯ୍ୟନ୍ତ ଟେଣ୍ଡର ନେବା ମାନେ ଅଫିସ ମାନେ ମ୍ୟୁନିସିପାଲିଟି ନେବାର ନାହିଁ। ଯଦି ଯାହାର ଗୋଡ଼ ଭାଙ୍ଗି ଯାଇଥିବ, ଯାହାର ବଡ଼ ମାନେ ମେଡିକାଲ ହେଇଯାଇଥିବ, ତାର ଆସିଲାବେଳକୁ ସେ କହିବ ନା ତୋର ଚାକିରି ନାହିଁ, ତୁ ଘର ରହିଯା। କି କଥା କହିଲେ ଆଜ୍ଞା, ଯିଏ ମାନେ ମଣିଷ ଦେହ ପାଇଛେ ଆମେ, ଆମେରି କ'ଣ ପ୍ଲାଷ୍ଟିକ ନକ ନା ଲୁହାର ନକ, ଯେ ଆମ ଗୋଡ଼ ହାତ ଦେହ ହାତ କିଛି ହବନି। ମାତ୍ର ସେମାନେ ଏକ ତ ଗରିବ ଲୋକ, ତାଇଁରେ ଆସିକି ଆମର ରାସ୍ତାଘାଟ ସଫା କରୁଛନ୍ତି, ତାଙ୍କର ଯଦି ଦେହ ହାତ ଭାଙ୍ଗି ଯାଉଛି କି କିସ ହେଇଯାଉଛି, ତାପରେ ଆସିଲେ କହିବେ ଏକା ତମର ଚାକିରି ନାହିଁ, ଏଇଟା କଥା ବା। ଆରେ ତୁମେ ଗୋଟେ କାମ କରୁନ, ଏମିତି ଗୋଟେ ବଟିକାଟେ ଖୁଆଇ ଦିଅ ଯେ ତାଙ୍କର କିଛି ହବନି, ପଡ଼ିଲେ ଆକା ଏମିତି ରବର ଭଳିଆ ସ୍ପ୍ରିଙ୍ଗ କରିକି ଉଠିଯିବେ, କିଛି ଆକା ତାଙ୍କର ଯେମିତି ଦେହ ବି ଖରାପ ହବନି, ଭଲ କଥା କାଢୁଛନ୍ତି। ଆହୁରି ଗୋଟେ ମା କ'ଣ କହିଲେଣି, ବାବା ବାବା ପଇସା ତା ବି ପାଇନୁ, କାମ କରୁଥିବୁ ବାଲି ମାଟି ସବୁ କାମ କରିବୁ, ଭୋକ ନାଗିଲେ ଟିକେ ଜଳଖିଆ ଯିବେ ଦୋକାନରେ ଖାଉଥିବୁ, ଦେଖିଦେବ ମୋବାଇଲଟା ତୋନକି ଧରି ଫଟୋ ଉଠେଇଦେବ, ତମକୁ ଏଡ଼ବକୁ ଭୋକ ନାଗିଲା, ତମେ ସକାଳୁ ଜଳଖିଆ ଖାଇ ପକାଉଛ କାମ ନ କରିକି, ଆଜ୍ଞା ଖାଲି କାମ କରୁଥିବ ଆଉ ଖାଇବୁନୁ? ଆମକୁ ସେ ସଫା ରଖୁ, ଆମ ପେଟକୁ ମଠାଟେ ଦେଉ, ପିଠିକି ମାରୁ, ଆମେ ସମ୍ଭାଳିବୁ, କିନ୍ତୁ ଆମକୁ ତ ସେ ଠିକ ସେ ଖାଇବା ଦେଉନି, ଆମେ ରାଜଧାନୀ ସଫା କରିକି କ'ଣ ଆମର ଲାଭ? ମା, ତମେ ପରା ଗରିବ ଲୋକ, ତମେ କିଏ ଖାଇପାରିବ? ଆଉ ସେମାନେ ପରା ଖାଉ ଖାଉକୁ ଖାଉଆ ହେଇଗଲେଣି, ତମେ ଖାଇବନି, ତମେ ଖାଲି ଖାଇବ ତୋ ଧୋକା। ଓ ବୁଝିପାରିଲେନି, ଏବେ ଯେଉଁ ଦେଇଛନ୍ତି ଦେଇଛନ୍ତି ବା ଯେଉଁ କହିଲେ ତମେ ଥ ତମ ଗଭର୍ଣ୍ଣମେଣ୍ଟ ନେଇଯିବ, BMC ସାର୍ ମାନେ କେମିତି ତମକୁ ଧୋକା ଦେଇଛନ୍ତି, ସେଇଟା ଖାଇକି ସକାଳୁ ପେଟ ପୁରେଇଦେବ। ତାଙ୍କେ ପୁରା ସେ ମୁସଲି ଆହୁରି ସେଇଟା କ'ଣ କରୁଛନ୍ତି ଶେକ୍, ଆହୁରି କ'ଣ ସେଇଟା ସ୍ମୁଦି, ସେମାନେ ଆକା ଖାଇପାରିବେ। ତମେ ବରା ଇଟିଲି ଖାଇଲେ ବୋଇଲେ ତମ ପଛରେ ନାଲିଆ ବତ ଧରି ଗୋଡ଼େ, କାଣ ଖାଉଥିଲ? ଏମିତି ମରି ଯାଉଛ, ଏମିତି ତମ ପେଟ ପୋଡ଼ି ଯାଉଛି। ସିଏ ବୁଝିନାହାନ୍ତି, ଯେତେବେଳେ ଲୋକକୁ ହାତ ଗୋଡ଼ ଭାଙ୍ଗି ଯାଉଛି, ତାଙ୍କେ ହାତ ଗୋଡ଼ ଠିକ୍ ହେଇକି ଆସିଲା ବେଳକୁ କହୁଛନ୍ତି ତମର ଚାକିରି ନାହିଁ, ଆଉ ତମର ପେଟ ବି ନାହିଁ, ବୁଝିପାରୁଛ? ଏ ପ୍ରଭୁ ଜଗନ୍ନାଥ, ମଣିଷ ଉପରେ ଜୁଲୁମ କର ମାତ୍ର ଦେଖି ଯାଇକି, ହଁ ଭାଇନି ତ ଏମିତିଆ କଥା କହିଲେଣି। ଶୁଣ, ଆପଣମାନଙ୍କ ଜରିଆରେ ଆମେ ଅବଗତ କରାଇଦେବାକୁ ଯାଉଛୁ BFC କମିଶନର ଏବଂ ଠିକା ସଂସ୍ଥାକୁ, ପୂର୍ବରୁ ସଫେଇ କର୍ମଚାରୀମାନଙ୍କର ଯେଉଁ ଅର୍ଥ ଲୁଟି ନେଇଛନ୍ତି, ତାକୁ 7 ଦିନ ଭିତରେ ଏରିୟର କରି ରିଟର୍ଣ୍ଣ ଦେଇଦିଅନ୍ତୁ। ତା ନହେଲେ ଆଗାମୀ ଦିନରେ BMC ଅଧୀନରେ ଥିବା ଠିକା ସଂସ୍ଥା ଜାଗୃତି ଏବଂ BMC ପରିମଳ ଅଧିକାରୀଙ୍କ ନାଁରେ ଦୁର୍ନୀତି ନିବାରଣରେ ଠକେଇ ଅଭିଯୋଗ ଦାଖଲ କରିବୁ। ବଢ଼ିଆ, ମୁଁ କାଲି ମାତ୍ର କିଛି ଦିନ ପୂର୍ବର ଦୃଶ୍ୟଟା ହେତୁ ପକାଉଛି, ଆଉ ଆପଣଙ୍କୁ ବି ଦେଖେଇ ଦେଉଛି। 2-3 ଦିନରେ ଭୁବନେଶ୍ୱରର ଅବସ୍ଥା କେମିତି ହେଇଥିଲା, କୁଢ କୁଢ, ଆଉ ଏମାନେ ଯଦି ନ ଓଳେଇବେ, ତମେ ଘରୁ ତମ ୱାଇପର ଆଣିକି ଭୁବନେଶ୍ୱର ରାସ୍ତା ପୋଚିବ। ହଁ, ଆପଣ ମାନେ ଯୋଉ ବେଳେ ବେଳେ ଏଇମାନଙ୍କୁ ଛୋଟ ଲୋକ ଭାବି ଦେଉନାହାନ୍ତି, ଆର ସେ ଛୋଟ ଲୋକ ଯଦି ତାଙ୍କେ କାମ ନ କରିବେ ନା, ତମେ ବଡ଼ ଲୋକ ପୁରା ଫୁସ୍ ଫାଟିଯିବ, ଘରୁ ଦୁଆର ମୁହଁକୁ ଏମିତି ଗୋଡ଼ କାଢ଼ିପାରିବନି, ସେ ଘର ଭିତରେ ଯଜ୍ଞ କରୁଥିବ ବସିକି, ବୁଝିଲ? ଠିକ୍ କହିଛନ୍ତି ଭାଇ ଭାଇ, ଆଉ ଟିକେ କହିଦେଲ ମନ ଟିକେ ଶାନ୍ତି ହେଇଯାଉ। BFC କମିଶନର ଏବଂ ଠିକା ସଂସ୍ଥାକୁ, ପୂର୍ବରୁ ସଫେଇ କର୍ମଚାରୀମାନଙ୍କର ଯେଉଁ ଅର୍ଥ ଲୁଟି ନେଇଛନ୍ତି, ତାକୁ 7 ଦିନ ଭିତରେ ଏରିୟର କରି ରିଟର୍ଣ୍ଣ ଦେଇଦିଅନ୍ତୁ। ତା ନହେଲେ ଆଗାମୀ ଦିନରେ BMC ଅଧୀନରେ ଥିବା ଠିକା ସଂସ୍ଥା ଜାଗୃତି ଏବଂ BMC ପରିମଳ ଅଧିକାରୀଙ୍କ ନାଁରେ ଦୁର୍ନୀତି ନିବାରଣରେ ଠକେଇ ଅଭିଯୋଗ
दाखल करिबु। ठीक, बढ़िया है छ भाई। तुमे खाउ थिलो बुझु जु इते लेबुल बे तुमे तळु को खसी खाइ जाउ छ। मु बुझि बानी ए सामान्य 100 डंगा लेखा भी खाइ दो छ, से मन को नेके त 35 डंगा 45 डंगा दो छ से झाड़ू करछन रास्ते रे। एमान को पैसा भी खाइलो, एबे खाओ भल के खाओ। आपर जे ताके पैसा खाई खाई तापर जो रास्ते रे जो ओलिया गदा होबो झाड़ू होइबो नी असनाब ताकु बसी खाइबो काई ना से मन त करियनी भाई। भल दशा अच्छे जे ताके कथा सुणी पको तांकर से किछ अधिक अभिजोग करनांती तांको तांको प्राप्य मागुचंती तांके दे दियो नहले अवस्थाटा भैया भुवनेश्वर आसीनी तमे तम भुवनेश्वर संभाल। आपण भावथिबे मु न आइले आपणकर केण हो जाउछे ए मुन आइले सिना आपणकर किछ हबनी हेले आपण घर बाहर परिया तो टिके मन पकाई देबे आ हो।